ମାଲକାନଗିରିରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଜନ୍ତାବାଇରେ ଲାଲ ଆତଙ୍କ ଯବାନଙ୍କ ବାଇକ୍ ପୋଡ଼ିଲେ ମାଓବାଦୀ। ଗତକାଲି କମ୍ବିଂ ବେଳେ ମାଓବାଦୀମାନେ ବିସ୍ଫୋରଣ ଘଟାଇଥିଲେ ଯେଉଁଥିରେ ଆହତ ହୋଇଥିଲେ ଦୁଇ ଯବାନ। କମ୍ବିଂ ପାଇଁ ତିନିଟି ବାଇକ୍ରେ ଯାଇଥିବା କୋବ୍ରା ବାଟାଲିୟନ୍ର ଯବାନ ଘଟଣାସ୍ଥଳରେ ଗୋଟିଏ ବାଇକ୍ ଛାଡ଼ି ଆସିଥିଲେ ଯାହାକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ବିସ୍ଫୋରଣରେ ପରେ ଯେଉଁ ଯବାନମାନେ ଯେଉଁ ବାଇକ୍ଟି ଛାଡ଼ି ଆସିଥିଲେ ତାକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ପାରିନାହିଁ ଏବଂ ମାଓବାଦୀମାନଙ୍କ ତରଫରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେ କେଉଁ ସଂଗଠନ ଏ ଘଟଣାରେ ସାମିଲ ଅଛି। ଏବଂ ଆହତ ଯବାନମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସୁସ୍ଥ ଥିବା ବେଳେ ଆଉ ଜଣଙ୍କୁ ବିଶାଖାପାଟଣାରେ ଚିକିତ୍ସା କରାଯାଉଛି, ସେ ମଧ୍ୟ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।